ଷଷ୍ଠ ପର୍ଯ୍ୟାୟରେ ଦେଶର ସାତଟି ରାଜ୍ୟର ମୋଟ 58 ଲୋକସଭା ଆସନରେ 60%ରୁ ଅଧିକ ଭୋଟିଂ। ପଶ୍ଚିମବଙ୍ଗରେ ସର୍ବାଧିକ 78.27%, ବିହାରରେ 53.30%, ଉତ୍ତରପ୍ରଦେଶରେ 54.3% ମତଦାନ ହୋଇଛି। ଦିଲ୍ଲୀର ସମସ୍ତ ସାତଟି ଆସନରେ ହାରାହାରି 54.48% ମତଦାନ ରେକର୍ଡ କରାଯାଇଛି। ବହୁ ହେଭିୱେଟଙ୍କ ସହ ଷଷ୍ଠ ପର୍ଯ୍ୟାୟରେ 899 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଷଷ୍ଠ ପର୍ଯ୍ୟାୟରେ ଓଡ଼ିଶାର 6, ବିହାରର 8 ଲୋକସଭା ଆସନ ସମେତ ହରିୟାଣାର ସମସ୍ତ 10 ଆସନ, ଜମ୍ମୁ ଓ କାଶ୍ମୀରର ଗୋଟିଏ, ଝାଡ଼ଖଣ୍ଡର 4, ଦିଲ୍ଲୀର ସମସ୍ତ 7, ଉତ୍ତରପ୍ରଦେଶର 14 ଏବଂ ପଶ୍ଚିମବଙ୍ଗର 8 ଆସନ ଲାଗି ଭୋଟିଂ ହୋଇଛି। ଅନ୍ତିମ ପର୍ଯ୍ୟାୟ ମତଦାନ ଆସନ୍ତା ଜୁନ୍ 1 ତାରିଖରେ ହେବ। ପୂର୍ବରୁ ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ ଏବଂ ମେ 25ରେ ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆସନ୍ତା ଜୁନ୍ 4 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।